ବନ୍ୟା ଜଳରେ ବୁଡ଼ିଗଲା କୋଟି କୋଟି ଟଙ୍କା, ହଜାର କି ଲକ୍ଷେ ନୁହେଁ, ବରଂ 400 କୋଟି ଟଙ୍କା। ମହାରାଷ୍ଟ୍ର ନାଗପୁରର ଏକ ବ୍ୟାଙ୍କର 400 କୋଟି ଟଙ୍କା ବନ୍ୟା ପାଣିରେ ଧୋଇ ହୋଇଯାଇଛି। 23 ସେପ୍ଟେମ୍ବରରେ ଆସିଥିବା ବନ୍ୟା ପାଣିରେ ଏହି ଟଙ୍କା ନଷ୍ଟ ହୋଇଯାଇଥିବା କୁହାଯାଉଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 400 କୋଟି ଟଙ୍କା ବନ୍ୟା ଜଳରେ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 24ରେ ନାଗପୁରର ନାଗ ନଦୀରେ ବନ୍ୟା ଆସିଥିଲା। ଏକାଧିକ କୋଠାବାଡ଼ି ଜଳମଗ୍ନ ହୋଇଥିଲା। ଏଥିରେ ସୀତାବୁଲଦୀ ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖା ମଧ୍ୟ ପ୍ରଭାବିତ ହୋଇଥିଲା। ବ୍ୟାଙ୍କରେ ନୋଟ୍ ରହୁଥିବା ଷ୍ଟ୍ରଙ୍ଗରୁମ୍ରେ ମଧ୍ୟ ପାଣି ପଶିଯାଇଥିଲା, ଫଳରେ ନୋଟ୍ ରହିଥିବା ବାକ୍ସ ପାଣିରେ ବୁଡ଼ି ଯାଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପୁରା ଗୋଟିଏ ଦିନ ପରେ ଜଳ ନିଷ୍କାସନ ହୋଇଥିଲା, କିନ୍ତୁ ନୋଟ୍ ଥିବା ବାକ୍ସଟି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା। ଏଥିରେ ଥିବା ଟଙ୍କାଗୁଡ଼ିକ ଏକ ପ୍ରକାର ନଷ୍ଟ ହୋଇଯାଇଥିଲା। ଏନେଇ ବ୍ୟାଙ୍କ ପକ୍ଷରୁ ଆର୍ବିଆଇକୁ ସୂଚନା ଦିଆଯାଇଥିଲା। ଆର୍ବିଆଇ ଟିମ୍ ବ୍ୟାଙ୍କରେ ପହଞ୍ଚି ନୋଟ୍ଗୁଡ଼ିକ ଯାଞ୍ଚ କରିଥିଲେ ଓ କ୍ଷତିଗ୍ରସ୍ତ ନୋଟ୍କୁ ସଂଗ୍ରହ କରିଥିଲେ। ଆର୍ବିଆଇର ଅଧିକାରୀମାନେ ଅଧିକ ନଷ୍ଟ ହୋଇଯାଇଥିବା ନୋଟ୍ଗୁଡ଼ିକୁ ବାଦ୍ ଦେଇ ଅନ୍ୟ ନୋଟ୍ଗୁଡ଼ିକୁ ସାବଧାନତାର ସହ ଗଣିବା ସହ ସ୍କାନ୍ ମଧ୍ୟ କରିଥିଲେ। 1967 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବସନ୍ତରାଓ ନାୟକ ଏହି ବ୍ୟାଙ୍କର ଉଦ୍ଘାଟନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ପ୍ରକୃତରେ କେତେ ଟଙ୍କା ନଷ୍ଟ ହୋଇଛି ତାହା ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ, କିନ୍ତୁ ବିଶେଷ ସୂତ୍ର ଅନୁଯାୟୀ ପାଖାପାଖି 400 କୋଟି ଟଙ୍କା ନଷ୍ଟ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।